ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ ମୁଁ ପଖାଳରୁ ଷ୍ଟାର୍ଟ କରୁଛି। ତ ଏଠି ମୁଁ ପଖାଳ, ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଟିକେ ଟମାଟୋ ମିକ୍ସଚର୍, ପିଆଜ ନେଇ ନେଇଛି, ଟିକେ କାକୁଡ଼ି ଆଉ ପିଆଜ ନେଇ ନେଇଛି। ତ ଆମେ ଏବେ ମାଇଁ ଭାଣିଜୀ ଟିକେ ପଖାଳ ଏନ୍ଜୟ କରିଦେବୁ। ସେ ସ୍କୁଲ ଯିବ ଆଣ୍ଡ ମୁଁ ମୋର ରୋଷେଇ କରିବି। ତ ଆସନ୍ତୁ, ମୁଁ ଏଠି ଖାଇସାରିଲା ପରେ କିଛି ବୁଟ ଭେଦେଇ ରଖିଥିଲି ରାତିରେ ଆଉ ମଞ୍ଜା ମୁଁ କାଟି ନେଇଛି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ତ ଆମେ ମଞ୍ଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଟିକେ ପ୍ରେସର୍ କୁକର୍ରେ ମୁଁ ଲୁଣ ହଳଦୀ ପକାଇଦେବି। ତାପରେ ମୁଁ ଯେଉଁ ସୋଲା ଯାଇ ଭେଦେଇ ରଖିଥିଲି ତାକୁ ଦେଇଦେବି। ତାପରେ ଆଳୁ, କିଛି ମାଟି ଆଳୁ ଥିଲା, ତାକୁ ବି କାଟି ନେଇଛି, ତ ଆମେ ତା ଦେହରେ ପକାଇଦେବା। ତାପରେ ଆମେ ଯେଉଁ ମଞ୍ଜାକୁ ମୁଁ କାଟିକି ଲୁଣ ହଳଦୀ ଗୋଳେଇକି ଚିପୁଡ଼ିକି ରଖିଥିଲି, ତା ଦେହରେ ତାକୁ ଆଡ଼୍ କରିଦେବି ଆଣ୍ଡ ମୁଁ ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ତ ଏଠି ଆମେ ସେ ମଞ୍ଜା ତରକାରୀ ରୋଷେଇ କରିବାକୁ ମସଲା ଯୋଗାଡ଼ କରିନେଇଛି: ରସୁଣ, ପିଆଜ, ଅଦା, ସୋରିଷ, ଶୁଖିଲା ଲଙ୍କା, ଜିରା, ଟମାଟୋ। ଆମେ ୟାକୁ ସବୁ ମିଶାଇକି ଗ୍ରାଇଣ୍ଡ କରିନେବା। ତ ମୁଁ ସଜନା ଛୁଇଁ ଆଳୁ ବି ତରକାରୀ କରିବି। ତ ମୁଁ ଏଠି ଆଳୁ କାଟି ନେଇଛି, ସଜନା ଛୁଇଁ କାଟି ନେଇଛି, ଟମାଟୋ କାଟି ନେଇଛି ଆଣ୍ଡ ତା ପାଇଁ ମସଲା ବି ପିଆଜ ରସୁଣ ଯୋଗାଡ଼ କରିନେଇଛି। ତା ଦେହରେ ମୁଁ ଶୁଖିଲା ଲଙ୍କା, ଟିକେ ସୋରିଷ ଆଉ ଜିରା ଆଡ଼୍ କରିଦେବି। ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ମୁଁ ଚୁଲି ଲଗେଇ ନେଇଛି, କଢ଼େଇ ବସେଇ ନେଇଛି। ପ୍ରଥମେ ଆମେ ସଜନା ଛୁଇଁ ତରକାରୀ ବନେଇ ନେବା। ତ ତେଲ କଢ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ତ ମୁଁ କିଛି ବଢ଼ିକି ଭାଜି ନେବି ପ୍ରଥମେ। ତ ମୋର ବଢ଼ି ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ତ ମୁଁ କାଢ଼ି ନେଇଛି। ସେଥିରେ ଆଉ ଅଳ୍ପ ତେଲ ପକାଇଦେବା। କାଟିକି ରଖିଥିବା ଆଳୁକୁ ପକାଇଦେବା। ତା ଦେହରେ ଟିକେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେବା। ଦେଖିଲେ, ମୁଁ ଆଳୁ ଆଉ ମାଟି ଆଳୁକୁ ପକାଇ ଦେଇଛି। ତା ଦେହରେ ଲୁଣ, ଆଳୁ, ଲୁଣ ହଳଦୀ ପକାଇ ଦେଇଛି। ତାକୁ ମୁଁ ଭଲସେ ଗୋଳେଇ ନେବି ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବି। ତ କିଛି ସମୟ ପରେ ତାକୁ ମୁଁ କାଢ଼ିକି ଆଉ ଟିକେ ଗୋଳେଇ ନେବି। ତ ମୋର ହୋଇ ଆସିଲାଣି ଆଳୁ ଅଳ୍ପ। ତ ତା ଦେହରେ ମୁଁ ମସଲା ଆଡ଼୍ କରିଦେବି। ତାକୁ ମସଲାକୁ ବି ମୁଁ ଅଳ୍ପ ସମୟ କଷିବି। ତା ଦେହରେ ଟମାଟୋ ଦେଇଦେବି। ମୁଁ ବେଶୀ କଷିଲି ନା, କ'ଣ ପାଇଁ ନା ମୋତେ ତାକୁ ଫୁଟେଇବାର ଅଛି, ତ ପୁଣି ଥରେ ବଘାରିବାର ବି ଅଛି। ତ ଏମିତି ସିମ୍ପଲ୍ ୱେରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆପଣ ଦେଖିଲେ, ଆଳୁରେ ମସଲା କାଟି ନେଇକି, ମସଲାକୁ କଷି ନେଇକି ମୁଁ ପାଣି ଦେଇ ଦେଇଥିଲି। ମୋର ପାଣି ଫୁଟିଲା ପରେ ମୁଁ ତା ଦେହରେ ସଜନା ଛୁଇଁକି ଆଡ଼୍ କରିଦେବି ଆଉ ଘୋଡ଼େଇ ଦେଇଛି। ତ ମୋର ତରକାରୀ ସିଝି ଆସିଲାଣି। ମୁଁ ତା ଦେହରେ ବଢ଼ି ପକାଇ ଦେଇଛି। ତାପରେ ତା ବଢ଼ି ପକାଇ ସାରିଲା ପରେ ବି ଟିକେ ଘୋଡ଼େଇ ନେବା ତାକୁ ଆଉ 5 ମିନିଟ୍ ପରେ। ସଜନା ଛୁଇଁ ସିଝି ଆସିଲାଣି ଆମର। ଗୋଟେ ଜାଗାକୁ ଓଜାଡ଼ି ନେଇଛି। ତାପରେ ମୁଁ କଢ଼େଇରେ ଅଳ୍ପ କିଛି ତେଲ ପକାଇ ଦେଇଛି। ତ ତେଲ ମୋର ତାତିଗଲାଣି, ମୁଁ ତା ଦେହରେ ଫୁଟଣ ପକାଇ ଦେଇଛି। ଫୁଟଣ ମୋର ଭଲସେ ଫୁଟିଗଲା ପରେ ମୁଁ ତା ଦେହରେ କାଟିକି ରଖିଥିବି କିଛି ପିଆଜକୁ ଆଡ଼୍ କରିଦେବି। ତ ପିଆଜ ଏମିତି ହାଲକା ହିଁ ଜାରିବେ, ବେଶୀ ଜାରିବେନି। ତ ଆମେ ଯେଉଁ ତରକାରୀକି ସିଝେଇକି ରଖିଥିଲେ, ଆମେ ତା ଦେହରେ ତାକୁ ଢାଳି ଦେବା। ତାପରେ ତରକାରୀ ଫୁଟି ଆସିଲା ପରେ ମୁଁ ତା ଦେହରେ କିଛି ଧନିଆ ପତ୍ର ଆଉ ସାମାନ୍ୟ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି। ତ ତାପରେ ମୁଁ କିଛି ସମୟ ପରେ ମୋର କଢ଼େଇ ଗରମ ହେଇଗଲାଣି, ତା ଦେହରେ ମୁଁ ଫୁଟଣ ଫୁଟେଇ ଯେଉଁ ସବୁ ମିଶେଇକି ଆମେ ବାଟଣ ବାଟି ରଖିଥିଲେ ତାକୁ ଆମେ ସେ କଢ଼େଇରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ମୁଁ ଲଙ୍କା ବାଟିଥିଲି ତ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଲି। ତା କିଛି ସମୟ ଭଲସେ କଷି ନେଲା ପରେ ତା ଦେହରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ତ ତା ଦେହରେ ଯେଉଁ ମଞ୍ଜାକୁ ଆମେ ମଞ୍ଜା, ସୋଲା, ଆଳୁ, ମାଟି ଆଳୁ ସବୁ ଯେଉଁ ସିଝେଇକି ରଖିଥିଲେ ପ୍ରେସର୍ କୁକର୍ରେ, ତାକୁ ତା ଦେହରେ ପକାଇକି ଆମେ ଭଲସେ କଷି ନେବା। ଏମିତି ବନେଇକି ଖାଆନ୍ତୁ, ମଞ୍ଜା ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ। ମଞ୍ଜା ଖାଇବା ବି ବହୁତ ଭଲ। ତ ଆମେ ତାକୁ ଭଲସେ ଟିକେ କଷି ନେବା। ତାପରେ ତା ଦେହରେ ଅଳ୍ପ ପାଣି ଦେଇଦେବା। ସେ ଭଲସେ ଫୁଟିଗଲେ ତା ଦେହରେ ଆମେ ସାମାନ୍ୟ ଚିନି, ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେବା। ତ ଏଠି ମୋର ହେଇଯାଇଛି ସଜନା ଛୁଇଁ ଆଳୁ ତରକାରୀ ଆଉ ମଞ୍ଜା ତରକାରୀ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଚାଲନ୍ତୁ ଏବେ ମୁଁ ଭାତ ବାଢ଼ି ନେଇଛି। ଏଠି ଆମର ଅଛି ଡାଲମା, ସଜନା ଛୁଇଁ ଆଳୁ ବଢ଼ି ତରକାରୀ, ବାଇଗଣ ଭଜା, ବଢ଼ି ଭଜା, ଶାଗ ଭଜା, ମଞ୍ଜା ତରକାରୀ। ମୁଁ କିଛି କାକୁଡ଼ି କାଟି ନେଇଛି, ଟିକେ ଲେମ୍ବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲକୁ ସପୋର୍ଟ କରିଥିବାରୁ। ଜୟ ଜଗନ୍ନାଥ।